ପିଲାମାନେ ଆଜି ଆମେ ନ କୁ ବ୍ୟବହାର କରି କେତେଗୁଡ଼ିଏ ଅବନା ଶବ୍ଦ ଜାଣିବା। ପ୍ରଥମେ ଦୁଇ ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ନ ଦୀର୍ଘ ଇ ନଈ ନ ଖ ନଖ ନ ଳ ନଳ ନ ର ନର ନ ବ ନବ ନ ଭ ନଭ ନ ଟ ନଟ ଆ ନ ଆନ। ଏବେ ତିନି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ନ ଗ ର ନଗର ନ ବର୍ଗ୍ୟ ଜ ର ନଜର ନ କ ଲ ନକଲ ନ ର ମ ନରମ ଅ ନ ଳ ଅନଳ ବର୍ଗ୍ୟ ଜ ନ କ ଜନକ ନ ର ମ ନରମ ନ ବ ମ ନବମ ଅ ନ ଳ ଅନଳ ବର୍ଗ୍ୟ ଜ ନ କ ଜନକ କ ନ କ କନକ ବ ନ କ ବନକ ଓ ବର୍ଗ୍ୟ ଜ ନ ଓଜନ ଭ ବର୍ଗ୍ୟ ଜ ନ ଭଜନ ବ ଚ ନ ବଚନ ଭ ବ ନ ଭବନ ଅବର୍ଗ୍ୟ ଜ ବ ନ ଜବନ ପ ବ ନ ପବନ ଅବର୍ଗ୍ୟ ଜ ତ ନ ଯତନ ର ତ ନ ରତନ ପ ତ ନ ପତନ ତ ପ ନ ତପନ ଛ ପ ନ ଛପନ ଦନ୍ତ୍ୟସ ପ ନ ସପନ ଅ ଦନ୍ତ୍ୟସ
ন অসন ব দন্ত্য স ন বসন আ দন্ত্য স ন আসন দন্ত্য স হ ন সহন দ হ ন দহন গ হ ন গহন ব হ ন বহন আ ন ন আনন চ য় ন চয়ন তালব্য স য় ন শয়ন ন য় ন নয়ন ম হর্ষ উ ন মৌন। ଏବେ ଚାରି ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ନ ଟ ବ ର ନଟ ବର ଭ ବର୍ଗ୍ୟଜ ମ ନ ଭଜମନ। ଏବେ ପାଞ୍ଚ ଅକ୍ଷର ବିଶିଷ୍ଟ ଅବନା ଶବ୍ଦ ଜାଣିବା। ଅ ନ ବ ର ତ ଅନବରତ ହର୍ଷ ଉ ପ ନ ୟ ন উপনয়ন ম ন প ব ন ମନ ପବନ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ।